ఆచిర స్పందన కహుచి కేవల తుహే మన కహే ଚନ୍ଦି ହେଇ ହାତକୁ ହାତ ଘସି ହେଇ ଚାଲ ଯିବା ସାଥୀ ହୋଇ କାହାକୁ ଆମେ ଡରିବା ନାହିଁ ଆଖିର ଆଖି ଚନ୍ଦି ହେଇ ହାତକୁ ହାତ ଘସି ହେଇ ଚାଲ ଯିବା ସାଥୀ ହୋଇ କାହାକୁ ଆମେ ଡରିବା ନାହିଁ ଆମେ ଯିବା ନାହିଁ ପଚେଇ ଆମ ପ୍ରେମ ଦବା ବଢ଼େଇ ଆମେ ଯିବା ନାହିଁ ପଚେଇ ଆମ ପ୍ରେମ ଦବା ବଢ଼େଇ ଆଖିର ଆଖି ଚନ୍ଦି ହେଇ ಸಮಸ್ಯೆ ಬಂದಿರುತ್ತೆ ಅಂತ ಹೇಳಿ ಅವನ್ನ ಹೇಳಿ ಅಂತ ಹೇಳಿ ಸಮಸ್ಯೆಗೆ ನೆಕ್ಕಿ ಬಂದಿದೆ ಬರೋ ಫ್ಯಾಮಿಲಿ.
ଆମେ ଭିକାରୀ ଆଜିକର ଭିକମ ଆଗେ ପହଞ୍ଚୁବେ ତମ ସମସ୍ତଙ୍କୁ ଗୋଟି ଗୋଟି କରି ଉଠେଇ ଆଣି କି ଏଠି ବଜେଇକି ପ୍ରମାଣ କରିବାକୁ ଚାହୁଁଛି ଯେ ସେ କେତେ ଟ୍ୟାଲେଣ୍ଟେଡ ଓ ଏଇଟା ବି ଗୋଟେ ରାଇଟିଂ ସେ ଖାଲି ଦେଖେଇ ହଉଛି ଯାହା ବି ହଉ ବଢ଼ିଆ ହେଇଛି।
ଜାଣିଛୁ ସାରା ଓଡ଼ିଶାରେ ଫିଲ୍ମ ଆମର ରିଲିଜ୍ ହେଇଛି ଆଜି ଆମର, ଆଉ ନିଶ୍ଚିତ ମୁଁ ଥ୍ୟାଙ୍କ ୟୁ ଦେବି ଅଲ୍ ଚନ୍ଦ୍ରାବତୀ ମେମ୍ବର୍ସ ଏବଂ ମୋର ମୋର ଭାଇ ପବନ ଭାଇକି ମଧ୍ୟ, ଆଉ ଏ ଫିଲ୍ମରେ ଆପଣ ଓଡ଼ିଶାରେ ଭଲ ଭଲ ନାମି ଦାମୀ ଷ୍ଟାର୍ ଦେଖିବାକୁ ପାଇବେ, ଆଉ ତା ସହିତ ପୁରା ଝଲକ ପୁରା ପଞ୍ଚ ଦେଇଛନ୍ତି ଆମର ସମ୍ବିତ ଭାଇ, ଥ୍ୟାଙ୍କ ୟୁ।